ହଉଛି ଏତେ ପ୍ରକାର ଅଘଟଣ ଘଟୁଛି ତାର କିଛି ମାନେ ଆଉ ସଂଖ୍ୟା କହିହେବନି। ତଥାପି ଆମେ ବଛା ବଛା କିଛି ଅଭିଯୋଗ ଆଣିକିରି ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରତ୍ୟାଖ୍ୟାତ କରୁଛୁ। ଆଜିର ଯେଉଁ ପ୍ରମୁଖ ଅଭିଯୋଗ ହେଲା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ବିଜେଡ଼ିର ସିଏ ହେଉଛନ୍ତି ଆଫ୍ବାର ଚେୟାରମ୍ୟାନ। ଚାଷୀମାନଙ୍କୁ ଏହି ସମୟରେ ନିର୍ବାଚନ ବେଳେ ଏଗ୍ରିକଲଚର ଅଫିସର ବ୍ଲକର ତାଙ୍କୁ 1300 ଟଙ୍କା ଲେଖାଏଁ ଧାଡ଼ି ଦେବା ପାଇଁ ଏହି ସମୟରେ ତାଙ୍କ ଆକାଉଣ୍ଟକୁ ପଠାଇଲେ ବିଜେଡ଼ି ପ୍ରାର୍ଥୀଙ୍କୁ ଜିତେଇବା ପାଇଁ, ଯେହେତୁ ତାଙ୍କ ଚେୟାରମ୍ୟାନ ଯିଏ ବିଜେଡ଼ିର ପ୍ରାର୍ଥୀ ସେଇ କୋଡ଼ କଣ୍ଡକ୍ଟ ଏଠି ଥିଲା ହେଲା କି ନାହିଁ ଏ କଥା ସେମାନଙ୍କୁ ଜଣା ଅଛି କି ନାହିଁ। ଆମେ ଏକଥା ରାଜ୍ୟ ନିର୍ବାଚନ କମିଶନଙ୍କୁ ତାର ମେସେଜର କପି ସବୁ ପ୍ରମାଣ ସହ ଦେଲୁ। ତେଣୁ ନିର୍ବାଚନ ସମୟରେ ସରକାରୀ ଅଫିସର ମାନେ ଯଦି ଯୋଜନାକୁ ମିସ୍ୟୁଟିଲାଇଜ୍ କରିବେ ଏବଂ ତାଙ୍କ ସରକାରୀ ଦଳର କାମରେ ଲାଗିବା ପାଇଁ କୋଡ଼ ଅଫ୍ କଣ୍ଡକ୍ଟକୁ ଡେଭେଟ୍ କରିକିରି କାର୍ଯ୍ୟ କରିବେ, ତାହେଲେ ଆମେ କାହାକୁ କହିବା? ଏ କଥା ନିର୍ବାଚନ କମିଶନଙ୍କୁ ଆମେ ଅଭିଯୋଗ କଲୁ ନିର୍ଦ୍ଦିଷ୍ଟ ଭାବେ। ଦ୍ୱିତୀୟ ଅଭିଯୋଗ, ପୂର୍ବରୁ ଆପଣମାନେ ଜାଣିଛନ୍ତି ଆମେ ଅନୁଗୁଳ କିଶୋରନଗର ବ୍ଲକର ଯିଏ ବିଡ଼ିଓ ତାଙ୍କ ସମ୍ପର୍କରେ ନିର୍ଦ୍ଦିଷ୍ଟ ଅଭିଯୋଗ କରିଥିଲୁ ସ୍ୱରୂପାନନ୍ଦ ସାହୁ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ହେଲା ନାହିଁ। ସେ କଥା କନଫିଡେଣ୍ଟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ତେଣୁ ସିଏ ଆଉ ଏକ ଦାଗକୁ ଯାଇ ଯାହା କହିଛନ୍ତି ତାଙ୍କ ବକ୍ତବ୍ୟ ଅଡ଼ିଓ କ୍ୟାସେଟ୍ ସହ ସି ବି ଆମେ ଆଜି ଦେଇଛୁ ନିର୍ବାଚନ କମିଶନକୁ। ବ୍ଲକ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ରଚିଥିଲେ ଦାୟିତ୍ୱ କୁଆଡ଼େ ଆଙ୍କ ଉପରେ ନ୍ୟସ୍ତ ହୋଇଛି, ତାକୁ ଦାୟିତ୍ୱ କିଏ ଦେଇଛି ମୁଁ ଜାଣିନି। ସେ କାହା ବଳରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି ଏବଂ ସେ ବିଡ଼ିଓ ମହୋଦୟ ତାଙ୍କୁ ଭୋଟ ଘଡ଼ାଉଥିବା ଜିଲ୍ଲାପାଳ ମହୋଦୟ ଦାୟିତ୍ୱ ନେଇଛନ୍ତି ସେ ବ୍ଲକରେ ଚେୟାରମ୍ୟାନ୍ ଜିତିବା ପାଇଁ ଏବଂ ବିଜେଡ଼ି ଜିଲ୍ଲା ପରିଷଦକୁ ଜିତିବା ପାଇଁ। ତାର ପ୍ରମାଣ ସହ ସି ଡି ଆମେ ଆଜି ନିର୍ବାଚନ କମିଶନକୁ ଦେଲୁ। ସନ୍ଧ୍ୟା ସୁଦ୍ଧା ଆମେ କାର୍ଯ୍ୟାନୁଷ୍ଠାନ ଅପେକ୍ଷା କରୁଛୁ। ସେହି ସ୍ଥାନରେ ଆମ ଲୋକମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି, ଆବଶ୍ୟକ ପଡ଼ିଲେ ଏଇଠି ରାଜ୍ୟ ବିଜେପି ତରଫରୁ ଧାରଣା ଦିଆଯିବ।